ଭଗବାନ ଦେଇଛି ଏ ଦୁନିଆ ଜିନିଷର ବଡ଼ ଶତ୍ରୁ କିଏ ଥାଏ ସେ ହେଉଛି ତାରି ଝିଅ। ଭାଇ ବୋଲି ଭାବି ଥରେ ରାକ୍ଷୀ ବାନ୍ଧିଦେଲେ ଶତ୍ରୁର ଝିଅ ବି ନିଜ ଭଉଣୀ ହେଇଯାଏ। ଆଉ ସାରା ସାରା ତ ତୋ ହାତରେ ଅନେକ ଥର ରାକ୍ଷୀ ବାନ୍ଧିଛୁ। ରାକ୍ଷୀ ବାନ୍ଧିନି ମୁଁ, ଯିଏ ମୋ ଛାତିର କଲିଜା ଥିଲା ତାକୁ ମୁଁ ଜୋତା ଭାବି ଡଷ୍ଟବିନ୍କୁ ଫୋପାଡ଼ି ଦେଇଛି। ସାରା ଅନ୍ୟ କେହି ନୁହେଁ, ସାରା ହଉଛି ତୋ ଛାତିର କଲିଜା। ଛାତିର କଲିଜା ମୁଁ ଭରି ଯାଇଛି, ତାକୁ ପାଥର ଚକଟି ଗଳି ମଚି ଡଷ୍ଟବିନ୍ ଭିତରକୁ ଫିଙ୍ଗି ଦେଇଛି ମୁଁ। ସାରାର ତୁ ଖାଲି ଭାଇ ନଥିଲୁ, ତୁ ଥିଲୁ ତା ବାପା ମା ଭାଇ ଭଉଣୀ ଏମିତି ମତେର ଭଗବାନ। ଭଗବାନ କଣ ପ୍ରତିଶୋଧ ନିଅନ୍ତି? ବାପା କଣ ଝିଅ ଉପରେ ଦାଉ ସାଧେ? ଜାନା ଦେ ଯାଠୁ ଚୁପଚାପ ଚାଲି ଯାଠୁ କହୁଛି। ତୁ ଅନ୍ୟାୟ କରୁଛୁ, ପାପ କରୁଛୁ ତୁ। କହୁଛି ଚାଲି ଯା, ମୋ ମୁଣ୍ଡରେ ନିଆଁ ଲଗାନା, ଚୁପଚାପ ଚାଲି ଯା କହୁଛି। ସାରା ତ ଭଉଣୀ, ସାରା ସହିତ ତୁ ଅନ୍ୟାୟ କରନା। ମୁଁ ଭଲେ ଭଲେ କହୁଛି ଚାଲି ଯା, ତାହେଲେ ମୁଁ ପାଗଳ ହେଇଯିବି। ଚାଲିଲୁ ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର, ମୋ କଥା ଥରେ ଶୁଣ।